नमस्कार जय जगन्नाथ ମୁଁ ରାକେଶ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ କୋଣାର୍କ ଫେଷ୍ଟିଭାଲ ବୁଲେଇ ନେବି। ଯେହେତୁ ଏଇଟା ମୋ ଅଞ୍ଚଳର ମୋ ଲୋକାଲିଟିରେ ଯାଉଛି ବା ମୋ ଘର ପାଖରେ, ସେହି ପରିପ୍ରେକ୍ଷୀରେ ମୁଁ ଏ ମହୋତ୍ସବ ଫେଷ୍ଟିଭାଲ କେବେ ବି ମିସ୍ କରେନି। ଛୋଟବେଳେ ବାପାଙ୍କ ସହିତ ଆସୁଥିଲି, ଆଉ କାଳକ୍ରମେ ଧୀରେ ଧୀରେ ବଡ଼ ହେବା ସହିତ ସାଙ୍ଗସାଥି ଏମିତି ଆସେ, କେବେ ମିସ୍ କରେନି। କାହିଁକିନା ଏ ଅଞ୍ଚଳରେ ଆମ ଅଞ୍ଚଳରେ ଏଇଟା ସବୁଠୁ ବଡ଼ ଫେଷ୍ଟିଭାଲ ବା ମହୋତ୍ସବ। ଏଇଟା କୋଣାର୍କ ଫେଷ୍ଟିଭାଲ ମହୋତ୍ସବ 2025। ଆଉ ଏଇଟା ହେଉଛି ନାଟ୍ୟ ମଣ୍ଡପ, ଯେଉଁଠି ଆମର ଓଡ଼ିଶୀ ଡ୍ୟାନ୍ସ କରାଯାଏ ବା ମଣିପୁରୀ ଆଉ ସବୁ ଅଲଗା ଅଲଗା ଷ୍ଟେଟ୍ର ତାଙ୍କର ନୃତ୍ୟ କରାଯାଏ। ଆଉ ଏଇଟା ସେଇ ରାସ୍ତା ଏଇ ସାଇଡ଼୍ରେ ଦେଖୁଥିବ, ଆମ ପଟ ସାଇଡ଼୍ରେ ନାଟ୍ୟ ମଣ୍ଡପ, କୋଣାର୍କ ନାଟ୍ୟ ମଣ୍ଡପ, ଯେଉଁଠି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ଆସିକିରି ପ୍ରଥମ ଦିନ ଉଦ୍ଘାଟନ କରିଥିଲେ। ଆଉ ଆମ ଅଞ୍ଚଳର ସୁଖ ଦୁଃଖର ସାଥୀ ଆଉ ମାନନୀୟ ବିଧାୟକ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ଥିଲେ ତାଙ୍କ ସହିତ, ଆଉ ବାକି ଅନ୍ୟାନ୍ୟ ମନ୍ତ୍ରୀଗଣ ମଧ୍ୟ ଥିଲେ। ଯାହା ବି ହେଉ, ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି ପୁରୀ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା, ଆଉ ସୁରକ୍ଷା ବ୍ୟବସ୍ଥା ବରଂ ପୁରା କଡ଼ାକଡ଼ି। ଆଉ ଫାଇନାଲି ସେଠୁ ଦେଖିବା ପରେ ମୁଁ ଫାଇନାଲି ପଳେଇ ଆସିଲି। ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍ ସାଇଡ଼୍ରେ ଆପଣ ଦେଖୁଥିବେ ସୁଭଦ୍ରା ଶକ୍ତି ମେଳା। ଆଉ ଏଇଟା ହେଉଛି ସ୍ୟାଣ୍ଡ ଆର୍ଟ, ଯେଉଁଠି ବାଲୁକା କଳା କୃତ୍ୟ ବା ସ୍ୟାଣ୍ଡ ଆର୍ଟ କରାଯାଇଛି। ବାଲୁକାରେ ସବୁ ସଜା ଯାଇଛି, ତିଆରି ହେଇଛି। ଆଉ ଏଇଟା ଭିତରର ଦୃଶ୍ୟ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ମୋତେ ତ ଏଇ ରାସ୍ତା ପାସ୍ କଲା ଭିତରେ ମୋତେ ଲାଗିଲା କୌଣସି ଫରେନ୍ କଣ୍ଟ୍ରିରେ ଯିବା ଆସିବା କଲାବେଳେ ଏଭଳି ସଜା ହେଇଛି, ମୋତେ ଏଇଭଳି ହିଁ ଲାଗିଲା। ଆଉ ଭିତରକୁ ଯିବା, କେମିତି ହେଇଛି ଦେଖିବା। ଆଉ ଭିତରେ ମୁଁ ସାମ୍ନାରେ ପଶୁ ଦେଖିଲି ତାପରେ ଆଗରେ ଦେଖିଲି ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ। ଆପଣମାନେ ଏଠି ଲେଖା ହେଇଛି ଦେଖିପାରୁଥିବେ। ଆଉ ସେଇଟା ହେଉଛି ପୂର୍ବରୁ ଯେକୌଣସି ଜାଗାରେ ସବୁ ସ୍ୟାଣ୍ଡ ଆର୍ଟ ହେଇଥିଲା, ବାଲୁକା କଳାକୃତି ଦେଖିଆ ହେଇଥିଲା, ସେଟାର ଫଟୋ ସବୁ ରଖାହେଇଛି, ମ୍ୟୁଜିୟମ୍ ଟାଇପ୍ର କରାହେଇଛି। ଲୋକମାନେ ଦେଖିବେ। ଆଉ ଆଗକୁ ଯିବା, ଯେଉଁଠି ସ୍ୟାଣ୍ଡ ଆର୍ଟ ହେଇଛି। ଏଇଟା ହେଉଛି ପୋଲିସର ବାରାକ୍, ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବା ପାଇଁ ପୋଲିସ ସଜାଗ ରହିଛନ୍ତି, ପୁରୀ ଜିଲ୍ଲା ପୋଲିସ ଦ୍ୱାରା। ଏଇଟା ପୁରା ଦେଖୁଥିବେ ବିଚ୍ ସାଇଡ଼୍ର ଦୃଶ୍ୟ। ସମୁଦ୍ର ହେଉଛି, ଆର ପଛପଟେ ଲହଡ଼ି ଭାଙ୍ଗୁଛି, ଦେଖୁଥିବେ ପଛପଟଟା। ଆଉ ସବୁ ଦେଶର ପ୍ରତିଯୋଗିତା ପାର୍ଟିସିପେଟ୍ କରିଛନ୍ତି। ଆଉ ସେଠି ଭାରତ ଆମେ ତ ଅଛୁ, ଆଉ ବାକି ପତାକାମାନେ ଦେଖୁଥିବେ ଶ୍ରୀଲଙ୍କା ଅଛି, ବାଂଲାଦେଶ ଅଛି, ଅଷ୍ଟ୍ରେଲିଆ ଅଛି, ସବୁ ଦେଶର ଅଛନ୍ତି। ଆଉ ପୋଲିସ ତ ଏଠି ଠିଆ କରେଇ ଦେଉନି, ଆଗକୁ ଯିବା ପାଇଁ କହୁଛି। ମୁଁ ଆଗକୁ ଯାଉଛି, ସାଇଡ଼୍ରେ ଦେଖି ଯିବା। ଫାଇନାଲି ଇଏ ହେଉଛି ପୁରା ଭିତରର ଦୃଶ୍ୟ, ବହୁତ ସୁନ୍ଦର ହେଇଛି। ଶୀତର ସନ୍ଧ୍ୟାରେ ବହୁତ ଆନନ୍ଦିତ ଲାଗୁଛି। ଆଗକୁ ଯିବା, କେମିତି ହେଇଛି ଆଗକୁ ଦେଖିବା। ତାପରେ ଏଇଠି ପାଖରେ ଗୋଟେ ସୁଭଦ୍ରା ଶକ୍ତି ମେଳା ହେଇଛି, ସେଇଠିକି ଯିବା। ଏଇଟା ହେଉଛି ସୁଭଦ୍ରା ଶକ୍ତି ମେଳା। ପୂର୍ବ ସରକାରରେ ଥିଲା ଯେଉଁ ମିଶନ ଶକ୍ତି, ଏଇଟା ନୂଆ ସରକାର ଆସିବା ପରେ ମୋହନ ସରକାର, ଲୋକଙ୍କ ସରକାରରେ ସୁଭଦ୍ରା ଶକ୍ତି ମେଳା, ଯେଉଁଠି ମିଶନ ଶକ୍ତି ମାଆମାନେ ସରକାରଙ୍କଠୁ ଲୋନ୍ ନେଇ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କ ପରିବାରକୁ ସଶକ୍ତ କରୁଛନ୍ତି। ଋଣ ନେଇ କୌଣସି ଏକ ବିଜନେସ୍ କରୁଛନ୍ତି। ଆଚାର କଥା ହେଉ, ଫିନାଇଲ୍ ତିଆରି କରିବା କଥା ହେଉ, କି କୌଣସି ଯେଉଁ ଶିଳ୍ପ ତିଆରି, ଯେଉଁ ମାଳି, ଏଇ ଯେଉଁ ଆମର ଶିଳ୍ପ ଯେଉଁଗୁଡ଼ା ଶାମୁକା ତିଆରି କଥା ହେଉ, ନହେଲେ ଆମର କତାରେ ଯେଉଁଗୁଡ଼ା ସବୁ ହାତୀ ଘୋଡ଼ା ତିଆରି କଥା ହେଉ, ଆଉ ଖାଦ୍ୟ ଷ୍ଟଲ୍ ବି ମାଆମାନେ ପକାଇଛନ୍ତି। ଆଉ ତା ପାଖରେ ଗୋଟେ ହେଉଛି ସୁଭଦ୍ରା ଶକ୍ତି ମେଳା ଟାଇପ୍ର, ଏଇଟା ତ ମେଳା। ତାପରେ ଗୋଟେ ହେଉଛି ସେଇଠି ଦେଖିପାରୁଥିବେ ସାମ୍ନାରେ ଡ୍ୟାନ୍ସ ଫ୍ୟାନ୍ସ ମେଲୋଡ଼ି ଭଳିଆ ଟାଇପ୍ର ହେଉଛି। ଏଇଟା ପ୍ରଥମେ ହେଉଛି ଓଡ଼ିଶୀ ଡ୍ୟାନ୍ସ, ଆପଣମାନେ ଦେଖୁଥିବେ। ଆଉ ଏଠି ବସିବା ପାଇଁ ସାଜସଜ୍ଜା, ପେଣ୍ଡାଲ ବହୁତ ସୁନ୍ଦର ହେଇଛି। ଏଇଟା ଶେଷ ସନ୍ଧ୍ୟା କୋଣାର୍କ କୋଣାର୍କ ଫେଷ୍ଟିଭାଲ 1 ତାରିଖରୁ 5 ତାରିଖ ଯାଏଁ ଚାଲେ। ଆଉ ଏଠା ବାଲୁକା କଳାଟା 2 ଦିନ ବଢ଼େଇଛନ୍ତି ସରକାର, ଆଉ 2 ଦିନ ରଖିବା ପାଇଁକା। ଆଉ ବହୁତ ଶୀତୁଆ ସନ୍ଧ୍ୟାରେ ସୁନ୍ଦର ଲାଗୁଛି ଏ ଜାଗା, ପରିବେଶ, ଲାଇଟ୍, ସାଉଣ୍ଡ, ଆଉ ଶୌଚାଳୟର ବ୍ୟବସ୍ଥା ବି ମଧ୍ୟ ଅଛି। ବହୁତ ପରିଷ୍କାର ପରିଚ୍ଛନ୍ନ ଜାଗା, ସୁନ୍ଦର ଲାଗୁଛି।
ଆଉ ଇଏ ହେଉଛି ଭିତରର ଆମ୍ବିଏନ୍ସ, ମାନେ ଆପଣ ଜାଣିଥିବେ ଯେଉଁ ମାଆ ମାନଙ୍କର ଷ୍ଟଲ୍ ଲାଗିଛି, ସେ ଷ୍ଟଲ୍ ସବୁ ହେଇଛି, ସରକାରଙ୍କ ତରଫରୁ ସଜା ହେଇଛି। ମାଆ ମାନେ ଆସିବେ ତାଙ୍କ ଜିନିଷ ବିକିବେ, ଆଉ ଜିନିଷ ବିକିକିରି ପଇସା ନେବେ। ଆଉ ଏଇଟା ସୁଭଦ୍ରା ଶକ୍ତି ମେଳା, ଯେଉଁଟା ବାରିପଦା ମୁଢ଼ି ମାଂସ ଫେମସ୍ ଜାଣିଥିବେ ଓଡ଼ିଶାରେ। ଫାଇନାଲି ମୁଁ ସେଠୁ ବାହାରି ଆସିଲି, ଆଉ ବାହାରେ ଦେଖିଲି ଏତେ ଗହଳି। ଚନ୍ଦ୍ରଭାଗା ରାସ୍ତାଟି, ଏଇଟା ମୁଖ୍ୟ ଚନ୍ଦ୍ରଭାଗା ପାଖର ରାସ୍ତା। ଏପଟେ ଗଲେ ପୁରୀ ଯିବେ, ଏପଟ ସାଇଡ଼୍ଟା ହେଉଛି କୋଣାର୍କ ଯିବାକୁ ରାସ୍ତା। ମୁଁ ତ ଯେହେତୁ କୋଣାର୍କ ଯିବି, ସେଥିପାଇଁ ମୁଁ ରାସ୍ତାରେ ଆଉ ଚାଲି ଚାଲି ଗଲି, କାହିଁକିନା ଏତେ ଜାମ୍ ହେଇଥାଏ, ଗାଡ଼ି ବି ଏଠି ବୁଲିବାକୁ ଜାଗା ନାହିଁ। ସାଙ୍ଗଟା ଗାଡ଼ି ବୁଲେଇକି ଆଣିଲା, ଆଗକୁ ମୁଁ ଚାଲିଲି। ଫାଇନାଲି ପହଞ୍ଚିଗଲି ମୁଁ କେଉଁଠି, କୋଣାର୍କ ଫେଷ୍ଟିଭାଲ୍ର ଭିତରେ, ଯେଉଁଠି ଆମର ହେଉଛି ଷ୍ଟଲ୍ ପଡ଼ିଛି। ହରେକ ମାଲ ହେଉ, ତାପରେ ପିଲାଙ୍କ ଦୋଳି ଫୋଳି କଥା ହେଉ, ଖାଇବା ଜିନିଷ ହେଉ, ଯାତ୍ରା ହେଉ, ଏଠି ସବୁ ପଡ଼ିଛି। ମୁଁ ସେଇଠିକି ଆପଣଙ୍କୁ, କୋଣାର୍କର ଜଷ୍ଟ କିଛି ବାଟ, କୋଣାର୍କ ଭିତରେ ଜଷ୍ଟ ଆଗକୁ ଚନ୍ଦ୍ରଭାଗା ରାସ୍ତାରେ ଆସିଲେ ଗୋଟେ ଏରୋଡ୍ରୋମ୍ ପଡ଼ିଆ ଅଛି, ସେଇ ପଡ଼ିଆରେ ହିଁ ଏଇଟା ଲାଗିଛି। ଏଇଟା ବହୁତ ବଡ଼ ପଡ଼ିଆଟେ। ସେଇଠି ପଡ଼ିଆରେ, କାହିଁକିନା ରାସ୍ତା ଜାମ୍ ହେବ, କୋଣାର୍କ ଜାମ୍ ହେଇଯିବ, ସେଥିପାଇଁ ଏଇଟା ପଡ଼ିଆରେ ରଖାଯାଇଛି। ବହୁତ ସୁନ୍ଦର ଜାଗା, ସେଥିପାଇଁ ଏଠି କୁକୁରକୁ ଦେଖିଲି। କୁକୁରକୁ ଦେଖିବା ପରେ, ଆଉ ଏଠି କୁକୁର ଦେଖି ସାରିବା ପରେ ଆଗକୁ ଗଲି। ମେଳାରେ ସବୁ ଏଠି ବେଲୁନ୍ ଫେଲୁନ୍, ଖେଳନା, ପିଲାଙ୍କ ଖେଳନା ବିକ୍ରି ହେଉଛି। ଆଉ ହରେକ ମାଲ ବିକ୍ରି ହେଉଛି, 5 ଟଙ୍କିଆ, 10 ଟଙ୍କିଆ, 15 ଟଙ୍କିଆ, 20 ଟଙ୍କିଆ, ସବୁ ପ୍ରକାର ଅଛି। ଆଉ ଆଇସ୍କ୍ରିମ୍ ବିକ୍ରି ହେଉଛି, ଗୋଟାକରେ ଗୋଟେ ଫ୍ରି। ମୋତେ ଗହଳି ବହୁତ, ମାନେ ବିରକ୍ତି ଲାଗେ। କ'ଣ, ମୁଁ ଏତେ ବହୁତ ସମୟ ଗହଳିରେ ରହିପାରେନି। ଯାହା ବି ହଉ, ଆମ ଏରିଆର ଯେହେତୁ ଏଇଟା ବର୍ଷକେ ଥରେ ଆସେ, ମୁଁ କେବେ ମିସ୍ କରେନି। ସେ ଗହଳି ଭିତରେ ବି ବୁଲୁଛି। ଆଉ ଏଠି ରାମଦୋଳି ଲାଗିଛି। ମୋର ତ ଦୋଳି ବସିଲେ ମୁଣ୍ଡ ବୁଲାଏ, ମୁଁ ଦୋଳି ଫୋଳିରେ ବସେନି। ଯାହା ବି ହଉ, ଆଗକୁ ଯିବା, ଆସିଛି ତ ବୁଲିଯିବା ପୁରା। ଆଉ ଏପଟେ ଖାଇବା ଷ୍ଟଲ୍ ସବୁ ଲାଗିଛି। ମଥୁରା କେକ୍, କାଶ୍ମୀରୀ ଚିଲ୍ଲି, ହରେକ ମାଲ ଲାଗିଛି। ବୁଲୁଛନ୍ତି, ଶୀତ ସନ୍ଧ୍ୟାରେ ମଜା ନେଉଛନ୍ତି। ଆଉ ହରେକ ମାଲ ଦେଖୁଛନ୍ତି, ବିକ୍ରି ପରେ ଫେରସ୍ତ ନାହିଁ, 20 ଟଙ୍କା, ସବୁ ପ୍ରକାର ଲେଖା ହେଇଛି। ଲୋକ ବି କିଣୁଛନ୍ତି। ହରେକ ମାଲ 10 ଟଙ୍କା, ସବୁ ଅଛି। ତାପରେ ଫାଇନାଲି ଆମେ ଖାଇବା ଷ୍ଟଲ୍ ଆଡ଼ିକି ପୁରା ଯିବା, ଯେଉଁଠି ଖାଇବା ଷ୍ଟଲ୍ ଲାଗିଛି। ଏଇଟା ହେଉଛି ଖାଇବା ଷ୍ଟଲ୍। ଠୁଙ୍କା ପୁରୀ, ଫାଷ୍ଟଫୁଡ଼୍ ଲାଗିଛି, ଚାଟ୍ ଲାଗିଛି, ତାପରେ ପକୋଡ଼ା ଲାଗିଛି, ଚାଉମିନ୍ ଲାଗିଛି, ରୋଲ୍ ଲାଗିଛି, ସବୁ ପ୍ରକାର ଲାଗିଛି। ଏ ଥିଲା ପୁରା କୋଣାର୍କ ଫେଷ୍ଟିଭାଲ୍ ଦୃଶ୍ୟ। ଆପଣମାନେ କେମିତି ଥିଲା ନିଶ୍ଚୟ କମେଣ୍ଟ କରି ରହିଲି। ଜୟ ଜଗନ୍ନାଥ, ନମସ୍କାର।